ଦେଖନ୍ତୁ, ଏ ଜାତିର ପରମ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥଙ୍କର ତାଙ୍କରି ଲୀଳା ଇଏ। ଆଜି ଯେଉଁଭଳି ଭାବରେ ସମସ୍ତେ ଭକ୍ତମାନେ ଆସିଛନ୍ତି, ବିଭିନ୍ନ କେବଳ ଓଡ଼ିଶା ନୁହଁ, ବିଭିନ୍ନ ଅଞ୍ଚଳରୁ, ଦେଶର ବିଭିନ୍ନ କୋଣରୁ ଆସିଛନ୍ତି। ଆଜି ଅତ୍ୟନ୍ତ ସୁରୁଖୁରୁରେ ପ୍ରଭୁଙ୍କର ହାତୀ ବେଶ ଦର୍ଶନ କରିଛନ୍ତି। ଆମେ ବି ସମସ୍ତେ ସେ ସୌଭାଗ୍ୟ ପ୍ରାପ୍ତ ହୋଇଛେ। ଯେଉଁମାନେ ଟେଲିଭିଜନ ଆଗରେ ବି ବସିଛନ୍ତି, ସେମାନେ ବି ପ୍ରଭୁଙ୍କର ଏ ଶୃଙ୍ଖଳିତ ସ୍ନାନଯାତ୍ରାର ଦର୍ଶନ ଲାଭ କରିବାର ସୌଭାଗ୍ୟ ପାଇଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ତ ଅତ୍ୟନ୍ତ ଗର୍ବର କଥା। ପ୍ରଭୁ ନିଜେ ଆଜି ନିଜେ ତାଙ୍କର ଲୀଳାକୁ ପ୍ରଦର୍ଶନ କରୁଛନ୍ତି, ଆମେ ସେ ଦର୍ଶନ ପ୍ରାପ୍ତ ହୋଇଛେ। ଏବଂ ମୁଁ ଧନ୍ୟବାଦ ଦେବି ଯେଉଁମାନେ ପରିଚାଳନା କରୁଛନ୍ତି ଏ କଥାକୁ, ଯେଉଁ ନିଯୋଗମାନେ ଏଥିରେ ପୁରାପୁରି ଭାବରେ ସେବାରେ, ପ୍ରଭୁଙ୍କର ସେବାରେ ଯେଉଁମାନେ ପୁରାପୁରି ଭାବରେ ସମ୍ପୃକ୍ତ ଅଛନ୍ତି, ସେବାକୁ ଠିକ୍ ଢଙ୍ଗରେ ଆଜି ପ୍ରଦର୍ଶନ କରିଛନ୍ତି। ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ଆଜିର ପବିତ୍ର ଦିନରେ ସମଗ୍ର ଜାତି ଉପରେ ରହୁ, ଏବଂ ସମସ୍ତଙ୍କୁ ପ୍ରଭୁ ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ। ଏତିକି ପ୍ରାର୍ଥନା କରିକି ଆପଣମାନଙ୍କୁ, ରଥଯାତ୍ରା ବି ପ୍ରଭୁ ତାଙ୍କର ନିଜର ଲୀଳା ନିଜେ ଦେଖେଇବେ। ରଥଯାତ୍ରା ବି ଆମେ ହାତ ଟେକି ଦେଇଛୁ, ସମସ୍ତେ ପ୍ରଭୁଙ୍କ ଆଗରେ ସମର୍ପଣ ହୋଇଯାଇଛୁ। ପ୍ରଭୁ ତାଙ୍କର ନିଜର ଲୀଳା ଖେଳାକୁ ପୁଣି ସୁନ୍ଦର ଭାବରେ ରଥଯାତ୍ରା ବି ପ୍ରଦର୍ଶିତ କରେଇବେ। ନିଶ୍ଚିତ ଭାବରେ ଏକ ଅମୂଲ୍ୟ ଅନୁଭୂତି। ଆଜି କେବଳ ଆମେ ଆଜି ପ୍ରଥମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଆସିକି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ସ୍ନାନବେଦୀରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଇଏ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଅମୂଲ୍ୟ ଅନୁଭୂତି। ପ୍ରଭୁ ବରଦ ହସ୍ତରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ତାଙ୍କର ଲୀଳା କରୁଛନ୍ତି, ପ୍ରଭୁ ଲୀଳା କରୁଛନ୍ତି, ଆମେ କେବଳ ରତ୍ନଭଣ୍ଡାର ବାବଦରେ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେଉଛନ୍ତି। ନିଷ୍ପତ୍ତି ହେବା ମାତ୍ରେ ଆପଣମାନଙ୍କୁ ପ୍ରଥମେ ସେ ବାବଦରେ ନିଷ୍ପତ୍ତି ଅଛି। ଦେଖନ୍ତୁ, ସେ ବାବଦରେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଏବଂ ନିଷ୍ପତ୍ତି ହେଲା ମାତ୍ରେ ପ୍ରଥମେ ମୋର ଗଣମାଧ୍ୟମର ବନ୍ଧୁମାନଙ୍କୁ ଆମେ ତା'ର ସୂଚନା ଦେଉଛୁ। ଦେଖନ୍ତୁ, ରତ୍ନଭଣ୍ଡାରର ଯେଉଁ ଇନଭେଣ୍ଟ୍ରି, ସେ ଦିନକର କି ଦୁଇ ଦିନର କାମ ନୁହେଁ। ସେ ଗତଥର 70 ଦିନ ଲାଗିଥିଲା, ଏଥର ବି ଗୋଟେ ଲମ୍ବା ସମୟ ଲାଗିବ। ତେଣୁକରି ଖୁବ୍ ଶୀଘ୍ର ସରକାର ସେ ବାବଦରେ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ପ୍ରାରମ୍ଭିକ ଆଲୋଚନା ବି ହୋଇସାରିଛି। ତେଣୁକରି ବହୁତ ଶୀଘ୍ର ଆପଣଙ୍କୁ ଆମେ କେବେ ଖୋଲିବ ସେ ତାରିଖ ବାବଦରେ ବି ସ୍ପଷ୍ଟ ସୂଚନା ଦେବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।